ଆଜି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରାଲି ବିଦ୍ୟାଳୟରୁ ବାହାରି ରାୟଗଡ଼ ସହର ପରିକ୍ରମା କରିଥିଲେ। ଏହି ରାଲିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ବିଦ୍ୟାଳୟ ଖେଳପଡ଼ିଆଠାରେ ସ୍ଥାପିତ ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେଜର ଧ୍ୟାନଚାନ୍ଦଙ୍କ ଭାରତ ପ୍ରତି ହକି କ୍ଷେତ୍ରରେ ସ୍ୱର୍ଣ୍ଣିମ ଅବଦାନକୁ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର ଓ ଏମ୍ ଭି ଅପର୍ଣ୍ଣା ଓ ସୁନନ୍ଦା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଁ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେ ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏ ଦିବସର ଉପଲକ୍ଷେ ମାନେ ଆଜି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ସେ ଯେହେତୁ କ୍ରୀଡ଼ା କ୍ଷେତ୍ରରେ, ହକି କ୍ଷେତ୍ରରେ ଚରମ ପରାକାଷ୍ଠା ସେ ପ୍ରଦର୍ଶନ କରିଥିଲେ ଏବଂ ପରାଧୀନ ଭାରତବର୍ଷରେ ମଧ୍ୟ ଭାରତବର୍ଷକୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଠ ଥର ସେ ଆଣି ଦେଇଥିଲେ। ତେଣୁ ତାଙ୍କର ଦିବସକୁ, ତାଙ୍କୁ ତାଙ୍କର ସ୍ମୃତିଚାରଣ, ତାଙ୍କର ଦକ୍ଷତାକୁ ସ୍ମୃତିଚାରଣ, ଦକ୍ଷତାର ସ୍ମୃତିଚାରଣ କରିବା ପାଇଁ ଭାରତ ସରକାର ଆଜିର ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଏବଂ ଆମ ଶିଶୁ ଆମ ଏ ଅନୁଷ୍ଠାନ ଭିତରେ ଶିଶୁମାନଙ୍କର ମଧ୍ୟ କ୍ରୀଡ଼ା ପ୍ରତି, ହକି ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି କଲୁ। ତାଙ୍କର କେବଳ ହକି ଖେଳରେ ଯେ ନୈପୁଣ୍ୟତା, ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ ତା ନୁହେଁ, ତାଙ୍କ ପାଖରେ ଦେଶପ୍ରେମ ବି ଜବରଦସ୍ତ ଥିଲା। ତାଙ୍କୁ ଯେତେବେଳେ ହିଟଲରଙ୍କର, ଯେଉଁ ହିଟଲର ସମଗ୍ର ପୃଥିବୀ ଯାହାକୁ ଭୟ କରୁଥିଲେ, ଭୟଙ୍କର ଶାସକ ଥିଲେ, ସେଭଳିଆ ଏକ ଦୁର୍ଦ୍ଧର୍ଷ ଶାସକଙ୍କର ଅଫର୍ ଯାଚିଥିଲେ ଧ୍ୟାନଚାନ୍ଦଙ୍କୁ, ଆପଣ ଆସନ୍ତୁ, ଜର୍ମାନୀର ନାଗରିକତ୍ୱ ଗ୍ରହଣ କରିବେ ଏବଂ ସେଠାକାର ସର୍ବୋଚ୍ଚ ଆୱାର୍ଡ଼ ଆମେ ତୁମକୁ ଦେବୁ। ସେଇଟାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମୁଁ ଭାରତର ନାଗରିକ, ମୁଁ ମଲେ ଭାରତ ପାଇଁ ଖେଳିବି, ମାର ଭାରତ ପାଇଁ, ଏ ପ୍ରକାର ଚରମ ଦେଶପ୍ରେମର ପରାକାଷ୍ଠା ସେ ଦେଖାଇଥିଲେ। ତେଣୁ ଖେଳରେ ନୈପୁଣ୍ୟତା ଏବଂ ଦେଶପ୍ରେମର ନୈପୁଣ୍ୟତା, ଏ ଦୁଇଟା ଯାକ ତାଙ୍କ ପାଖରେ ଥିଲା। ତେଣୁ ଧ୍ୟାନଚାନ୍ଦ ଜଣେ ଅଗ୍ରଦୂତ, ଦେଶପ୍ରେମୀ ଏବଂ କ୍ରୀଡ଼ାବିତ୍। ତେଣୁ ସମଗ୍ର ଭାରତବର୍ଷର ଯୁବ ସମାଜଙ୍କର ଆଦର୍ଶ ସେ ଅଟନ୍ତି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପ୍ରସାଦ ପଣ୍ଡା ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।